ଶକୁନ୍ତଳା ଦେବୀ ତାଙ୍କ ବୋହୂ ନିଧିଙ୍କୁ କହିଲେ, ବୋହୂ, ଯଦି ତୁମେ ପୋଷାକ ଧୋଉଛ ତେବେ ମୋର ପୋଷାକ ମଧ୍ୟ ଧୋଇଦିଅ, କାରଣ ୱାସିଂ ମେସିନରେ କପଡ଼ା ଭଲ ଭାବରେ ସଫା ହୋଇଥାଏ। ଥଣ୍ଡା ହେତୁ ମୋ ହାତ ଫୁଲି ଯାଉଛି। ଏହା ଶୁଣିବା ପରେ ବୋହୂ କ୍ରୋଧରେ ଲାଲ ହୋଇଗଲା ଏବଂ କହିଲା, ଏ ବୁଢ଼ୀ, ତୋର ଏତେ ସାହସ, ତୁ ମୋତେ ତୋ ଲୁଗା ଧୋଇବାକୁ କହିବୁ? ମୁଁ କ'ଣ ତୋର ଚାକର? ଏହା କହିବା ସମୟରେ ବୋହୂ ତା ଶାଶୁଙ୍କ କେଶ ଧରି ନିର୍ଦ୍ଦୟ ଭାବରେ ଠେଲିଦେଲା। ଶକୁନ୍ତଳା ଦେବୀଙ୍କ ମୁଣ୍ଡ କାନ୍ଥରେ ବାଜି ଆଘାତ ହେଲା। ଯନ୍ତ୍ରଣାରେ ଛଟପଟ ହୋଇ ସେ କୌଣସି ପ୍ରକାରେ କାନ୍ଥର ସମର୍ଥନ ନେଇ ନିଜ କୋଠରୀକୁ ଗଲେ ଏବଂ ନିରାଶ ହୋଇ ତାଙ୍କ ବିଛଣା ଉପରେ ଯାଇ ପଡ଼ିଗଲେ। ସେ ବିଛଣାରେ ପଡ଼ିଥିବା ସମୟରେ କେତେବେଳେ ଯେ ତାଙ୍କ ଆଖି ଲାଗିଗଲା ଓ ସେ ଶୋଇପଡ଼ିଲେ, ଏହା ସେ ଜାଣିପାରିଲେ ନାହିଁ। 2 ଘଣ୍ଟା ପରେ ଯେତେବେଳେ ତାଙ୍କ ଆଖି ଖୋଲିଲା, ସେ ଦେଖିଲେ ଯେ ତାଙ୍କ ମୁଣ୍ଡ ଫୁଲି ଯାଇଥିଲା। ସେ ବହୁତ ଯନ୍ତ୍ରଣା ଅନୁଭବ କରୁଥିଲେ ଏବଂ ସେ ବହୁତ ଭୋକିଲା ଅନୁଭବ କରୁଥିଲେ। ସେ ଉଠି ଧୀରେ ଧୀରେ ବୋହୂ ପାଖକୁ ଗଲେ ଏବଂ କହିଲେ, ବୋହୂ, ମୁଁ ବହୁତ ଭୋକିଲା ଅଛି। ମୋତେ କିଛି ଖାଦ୍ୟ ଦିଅ। ଗତ ରାତିରୁ କିଛି ଖାଇନାହିଁ। ବହୁତ ଦୁର୍ବଳ ଅନୁଭବ କରୁଛି। ବୋହୂ ରୋଷେଇ ଘରକୁ ଯାଇ ଏକ ଶୁଖିଲା ରୁଟି ଆଣି ଭୂମିରେ ଫୋପାଡ଼ି କହିଲା, ବୁଢ଼ୀ, ନେ ଏହାକୁ ଖା ଏବଂ ପୂରା ବେସିନ୍ ବାସନରେ ପରିପୂର୍ଣ୍ଣ ଅଛି। ବାସନକୁ ସଫା କର। ଶକୁନ୍ତଳା ଦେବୀ ଏତେ ଭୋକିଲା ଅନୁଭବ କରୁଥିଲେ ଯେ ସେ ଯାହା ପାଇଲେ ତାହା ଖାଇବେ। ସେ ଶୀଘ୍ର ଭୂମିରୁ ରୁଟି ଖଣ୍ଡକୁ ଉଠାଇ ନିଜ କୋଠରୀକୁ ଚାଲିଗଲେ। ରୁଟିଟି ଶୁଖିଲା ଏବଂ ସମ୍ପୂର୍ଣ୍ଣ କଠିନ ଥିଲା। ଏହି ରୁଟିକୁ ଖାଇ ହେବ ନାହିଁ। ତାଙ୍କୁ ଏହାକୁ ଖାଇବା ଛଡ଼ା ଅନ୍ୟ କୌଣସି ଉପାୟ ମଧ୍ୟ ନଥିଲା। ତେଣୁ ସେ କିଛି ପାଣି ନେଇ ପ୍ରଥମେ ରୁଟିକୁ ବୁଡ଼ାଇଲେ। ତାପରେ ଯେତେବେଳେ ରୁଟି ଟିକେ ନରମ ହୋଇଗଲା, ସେ ଏହାକୁ ପାଣିରୁ ବାହାର କରି ଖାଇବାକୁ ଲାଗିଲେ। ଶକୁନ୍ତଳା ଦେବୀଙ୍କ ଦିନ ଏହିପରି କଟିବାକୁ ଲାଗିଲା। ପ୍ରତି 2-3 ଦିନରେ ଗୋଟିଏ କିମ୍ବା 2ଟି ରୁଟି ତାଙ୍କ ଉପରକୁ ଫୋପାଡ଼ି ଦିଆଯାଉଥିଲା। ସେ ଏହାକୁ ଉଠାଇ ସେପରି ପାଣିରେ ବୁଡ଼ାଇ ଖାଉଥିଲେ। ତାଙ୍କ ଶରୀର ବହୁତ ଦୁର୍ବଳ ହେବାକୁ ଲାଗିଲା। ତାଙ୍କ ଶରୀର ଶୁଖି କଣ୍ଟା ପରି ଦେଖାଯିବାକୁ ଲାଗିଥିଲା। ଦିନେ ବିଛଣାରେ ଶୋଇଥିବା ବେଳେ ସେ ଚିନ୍ତାରେ ବୁଡ଼ି ଯାଇଥିଲେ। ତାଙ୍କ ବୋହୂ ତାଙ୍କୁ ଏପରି ବ୍ୟବହାର କରିବ ସେ ଏହା କଳ୍ପନା ମଧ୍ୟ କରିନଥିଲେ। ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ହେବାର ମାତ୍ର 3 ମାସ ବିତିଥିଲା। ସେ ସ୍ୱାମୀଙ୍କ ବିୟୋଗର ଦୁଃଖରୁ ଏପର୍ଯ୍ୟନ୍ତ ବାହାରି ପାରିନଥିଲେ। ତାଙ୍କ ହୃଦୟରେ ଥିବା ଯନ୍ତ୍ରଣା ଏପର୍ଯ୍ୟନ୍ତ ଶେଷ ହୋଇନଥିଲା ଏବଂ ଆଜି ତାଙ୍କ ବୋହୂ ତାଙ୍କ ସହ ଏପରି ଘୃଣ୍ୟ କାର୍ଯ୍ୟ କଲେ ତାଙ୍କ ଆଖିରୁ କ୍ରମାଗତ ଭାବରେ ଲୁହ ଝରି ଆସୁଥିଲା। ତାଙ୍କ ହୃଦୟରେ ଝଡ଼ ପ୍ରବାହିତ ହେଉଥିଲା। ଲାଗୁଥିଲା ଯେପରି ତାଙ୍କ ହୃତ୍ସ୍ପନ୍ଦନ ବନ୍ଦ ହୋଇଯିବ। ଏହି ସମୟରେ ତାଙ୍କୁ ଏତେ ଯନ୍ତ୍ରଣା ହେଉଥିଲା, ଲାଗୁଥିଲା ଯଦି କୌଣସି ପର୍ବତକୁ ଏତେ ଯନ୍ତ୍ରଣା ଦେଇଥାନ୍ତେ ତେବେ ସେହି ପର୍ବତ ମଧ୍ୟ ଖଣ୍ଡ ଖଣ୍ଡ ହୋଇଯାଇଥାନ୍ତା। ଏହି ଦିନଗୁଡ଼ିକୁ ଦେଖିବାକୁ ମୋର ବାକି ରହିଥିଲା। ପୁଅ ମଧ୍ୟ ତା ପତ୍ନୀଙ୍କୁ ସମର୍ଥନ କରୁଛି। ମୋ ବୋହୂ, ଯାହାକୁ ମୁଁ ବହୁତ ଇଚ୍ଛା ସହିତ ବିବାହ କରାଇ ପରେ ଘରକୁ ଆଣିଥିଲି, ସେ ଆଜି ମୋତେ ନିଜ ହାତରେ ପିଟିଲା ଏବଂ ପୁଅ ମଧ୍ୟ ବୋହୂର ଏପରି ଘୃଣ୍ୟ ଆଚରଣ ବିଷୟରେ କିଛି କହିଲା ନାହିଁ। କାଶ୍ ଏହି ଧରିତ୍ରୀ ଫାଟିଯାଆନ୍ତା ଏବଂ ମୁଁ ଏଥିରେ ଅବଶୋଷିତ ହୋଇଯାଆନ୍ତି। ତୁମେ ମୋତେ ଛାଡ଼ି ଚାଲିଗଲ କାହିଁକି? ଯଦି ମୁଁ ତୁମ ବଦଳରେ ଯାଇଥାନ୍ତି ତେବେ ମୋତେ ଏହି ଦିନ ଦେଖିବାକୁ ପଡ଼ିନଥାନ୍ତା। ଶକୁନ୍ତଳା ଦେବୀ ତାଙ୍କ ସ୍ୱାମୀ ଦିନେଶ ବାବୁଙ୍କୁ ସ୍ମରଣ କରି କାନ୍ଦିବାକୁ ଲାଗିଲେ। ଶକୁନ୍ତଳା ଦେବୀ ଭାବିବାକୁ ଲାଗିଲେ ଯେ ଯେତେବେଳେ ମୁଁ ବିବାହ କରି ଏହି ଘରକୁ ଆସିଥିଲି ସେତେବେଳେ ତାଙ୍କ ପାଖରେ
ଏକ ଛୋଟ କୁଡ଼ିଆ ଘର ଥିଲା। ଦିନରାତି କାମ କରି ଶାଶୁ ଶ୍ୱଶୁରଙ୍କ ସେବା କରି ନିଜ ଗୋଡ଼ରେ ଛିଡ଼ା ହେଲି। ଯେତେବେଳେ ମୁଁ ମା ହେବାର ସୁଖ ପାଇନଥିଲି, ମୁଁ ଅନେକ ଗୁଡ଼ିଏ ମନ୍ଦିର ପରିଦର୍ଶନ କରିଥିଲି ଏବଂ ଭଗବାନଙ୍କ ନିକଟରେ ଭିକ୍ଷା ମାଗିବା ପରେ ବିବାହର 8 ବର୍ଷ ପରେ ପ୍ରଭାତର ଜନ୍ମ ହେଲା। ଆମେ ତାକୁ ଏତେ ଯତ୍ନ ଏବଂ ସ୍ନେହରେ ବଢ଼ାଇଥିଲୁ। ଆମେ ନିଜର ଖୁସିକୁ ବଳି ଦେଇ ତା'ର ଜୀବନକୁ ଉଜ୍ଜଳ କଲୁ। ତାକୁ ଭଲ ଶିକ୍ଷା ଦେଲୁ ଯେ ଆଜି ସେ ଏକ ଭଲ କମ୍ପାନୀରେ ଭଲ ପଦବୀରେ କାମ କରୁଛି। କିନ୍ତୁ ଆଜି ଏହି ପୁଅ ତା ମା'ର ଦିନକୁ 2 ଥର ଖାଇବା ମଧ୍ୟ ଏକ ବୋଝ ବୋଲି ଭାବୁଛି। ଶକୁନ୍ତଳା ଦେବୀ ରାତି ସାରା କାନ୍ଦିବାକୁ ଲାଗିଲେ। କାନ୍ଦିବା ହେତୁ ତାଙ୍କ ଆଖି ଫୁଲିଗଲା। ତାଙ୍କୁ କୌଣସି ଉପାୟ ଦେଖାଯାଉନଥିଲା। ମଧ୍ୟାହ୍ନରୁ ରାତି ଏବଂ ରାତିରୁ ସକାଳ ହୋଇଗଲା, କିନ୍ତୁ ପୁଅ ଓ ବୋହୂ ତାଙ୍କ ପାଖକୁ ଆସିଲେ ନାହିଁ। ଏହା ତାଙ୍କୁ ଆହୁରି କଷ୍ଟ ଦେଉଥିଲା। ସେ ନିଜର ଲୁହ ପୋଛି ଠିଆ ହେଲେ। ସେ ଏକ ବ୍ୟାଗ୍ ନେଇ ସେଥିରେ କିଛି ନିଜର ପୋଷାକ ରଖିଲେ, ଜମି ଏବଂ ଘରର କାଗଜପତ୍ର ରଖିଲେ ଏବଂ ତାଙ୍କ ପାଖରେ ଥିବା ସମସ୍ତ ଅଳଙ୍କାର ରଖିଲେ। ଏହାକୁ ନିଜ ବ୍ୟାଗ୍ରେ ରଖିଲେ ଏବଂ ଘର ଛାଡ଼ି ଯିବାକୁ ଲାଗିଲେ। ଯେତେବେଳେ ସେ ବ୍ୟାଗ୍ ଧରି ଘରୁ ବାହାରକୁ ଯାଉଥିଲେ, ପୁଅ ଏବଂ ବୋହୂ ତାଙ୍କୁ ଅଟକାଇବାକୁ ଚେଷ୍ଟା ମଧ୍ୟ କରିନଥିଲେ। ଶକୁନ୍ତଳା ଦେବୀ ଜିନିଷପତ୍ର ନେଇ ଘରୁ ବାହାରି ଯାଇଥିଲେ, କିନ୍ତୁ ତାଙ୍କ ହୃଦୟରେ ଅନେକ ପ୍ରକାରର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। କାରଣ ଯେବେଠାରୁ ଶକୁନ୍ତଳା ଦେବୀ ଏକ ବୋହୂ ଭାବରେ ଏହି ଘରକୁ ଆସିଥିଲେ, ସେବେଠୁ ସେ ଏପରି ସାମଗ୍ରୀ ନେଇ ତାଙ୍କ ପିତାମାତାଙ୍କ ଘରକୁ ଯାଇନଥିଲେ। ତାଙ୍କ ଶ୍ୱଶୁର ଘରର ଦାୟିତ୍ୱରେ ଶକୁନ୍ତଳା ଦେବୀ ଏତେ ପରିମାଣରେ ବାନ୍ଧି ହୋଇଥିଲେ ଯେ ଏପରି ପରିସ୍ଥିତି କେବେ ହୋଇନଥିଲା ଯେ ତାଙ୍କର ଜିନିଷପତ୍ର ନେଇ ପିତାମାତାଙ୍କ ଘରକୁ ଯିବାକୁ ପଡ଼ିବ। ଗୋଟିଏ ଦିନ ପାଇଁ ସେ ଦୀନେଶ ପ୍ରସାଦ ବାବୁଙ୍କ ସହ ତାଙ୍କ ପିତାମାତାଙ୍କ ଘରକୁ ଯାଉଥିଲେ। ତାପରେ ତାଙ୍କ ହୃଦୟରେ ଏହି ଦ୍ୱନ୍ଦ୍ୱ ଥିଲା, କିନ୍ତୁ ଯିବାକୁ ତ ପଡ଼ିବ। ବହୁତ ସାହସର ସହିତ ସେ ତାଙ୍କ ଭାଇଙ୍କ ଘରେ ପହଞ୍ଚିଗଲେ। ଭାଇ ଆସି କବାଟ ଖୋଲିଲା। ତାଙ୍କ ଭାଇ ଗୋପାଳ ବାବୁ, ଯିଏ ବୃତ୍ତି ଅନୁଯାୟୀ ଜଣେ ଓକିଲ ଥିଲେ। ଯେତେବେଳେ ସେ ଶକୁନ୍ତଳା ଦେବୀଙ୍କୁ ଦେଖିଲେ, ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, ଆରେ ଶକୁନ୍ତଳା, ତୁ ହଠାତ୍ କିପରି ଆସିଲୁ? ତୁ ଏକୁଟିଆ ଆସିଛୁ? ସାଙ୍ଗରେ ପୁଅ ଆସିନାହିଁ କି? ସବୁ ଠିକ୍ ଅଛି ନା ନାହିଁ? ତାପରେ ଭାଉଜ ମଧ୍ୟ ଭିତରୁ ଆସି ତାଙ୍କ ନଣନ୍ଦଙ୍କୁ ଦେଖି ଖୁସି ହେଲେ। ଆରେ ଦିଦି, ତୁମେ? ବହୁତ ଭଲ ଲାଗୁଛି ଦିଦି ତୁମକୁ ଦେଖି। ଭିତରକୁ ଆସ। ତୁମେ ସେଠାରେ ଠିଆ ହୋଇଥିବ ନା କ'ଣ? ଶକୁନ୍ତଳା ଦେବୀ ତାଙ୍କ ବ୍ୟାଗ୍ ପାଖରେ ରଖି ସୋଫାରେ ବସିଥିଲେ। ଭାଉଜ ଶକୁନ୍ତଳା ଦେବୀଙ୍କୁ ପାଣି ଦେଲେ ଏବଂ ତାପରେ ତାଙ୍କ ପାଇଁ ଖାଦ୍ୟ ଆଣିବାକୁ ଗଲେ। ଶକୁନ୍ତଳା ଦେବୀଙ୍କ ମୁହଁରେ ଅସୁବିଧାର ଛାୟା ଥିଲା, ଯାହା ସ୍ପଷ୍ଟ ଦେଖାଯାଉଥିଲା। ଭାଇ ଶକୁନ୍ତଳାଙ୍କୁ ପଚାରିଲେ, ଆରେ କ'ଣ ହେଲା? ମୁଁ ତୋତେ କେବେ ଏପରି ଆସିବାର ଦେଖିନାହିଁ, କିମ୍ବା ତୁ କେବେ ଏତେ ସାମଗ୍ରୀ ନେଇ ଆସିନାହୁଁ। ସବୁ ଠିକ୍ ଅଛି ତ? ଶକୁନ୍ତଳା ଦେବୀଙ୍କ ଭାଇ ଗୋପାଳ ବାବୁ ଅନୁସନ୍ଧାନମୂଳକ ପ୍ରଶ୍ନ ପଚାରିଲେ। କୌଣସି ଅସୁବିଧା ହୋଇଛି କି? ନା ନା ଭାଇ, ସେପରି କିଛି ନାହିଁ। ତୁମେ ଜାଣ ଯେ ଦୀନେଶ ବାବୁଙ୍କ ବିୟୋଗ ପରେ ମୁଁ କୌଣସି ପ୍ରକାରେ ନିଜକୁ ପୁନରୁଦ୍ଧାର କରିବାରେ ସଫଳ ହେଲି। ଆଉ ନିରାଶ ନାହିଁ। ଯେତେବେଳେ ଦେଖ ସର୍ବଦା କିଛି ନା କିଛି କାମ କରୁଥିଲି, ତେଣୁ ମୋର ମନ ବ୍ୟସ୍ତ ରହୁଥିଲା। କିନ୍ତୁ ଏବେ ତ ଘରେ ଶୋକ ଜାରି ରହିଛି। କାମ ତ ସବୁ ସରିଯାଇଛି, କିନ୍ତୁ ଦୀନେଶ ବାବୁଙ୍କ ଦ୍ୱାରା କରାଯାଉଥିବା ଜିନିଷ ଆଉ ନାହିଁ। ସେଥିପାଇଁ ମୁଁ କିଛି ଦିନ ଏଠାରେ ରହିବାକୁ ଆସିଛି। ଶକୁନ୍ତଳା ଦେବୀ ଏକ ଦୁଃଖ ହୃଦୟରେ ଉତ୍ତର ଦେଲେ। ହଁ ଭଉଣୀ, ତୁ ଭଲ କରିଛୁ। ଏହା ମଧ୍ୟ ତୋର ଘର।
ଯେତେ ଦିନ ଚାହିଁବୁ ରହ। ଠିକ୍ ସେତିକି ବେଳେ ଭାଉଜ ଖାଦ୍ୟ ସହିତ ଆସିଲେ। ଶକୁନ୍ତଳା ଦେବୀ ଖାଦ୍ୟ ଖାଇଲେ। ତାପରେ ତାଙ୍କର ଜିନିଷ ଉଠାଇ କୋଠରୀକୁ ଚାଲିଗଲେ। ବ୍ୟାଗ୍ ରଖି ଖଟ ଉପରେ ବସିଗଲେ। ସେ କିଛି ସମୟ ଭାବନାରେ ବୁଡ଼ି ରହି ଶଯ୍ୟା ଉପରେ ଶୋଇଲେ। ଶକୁନ୍ତଳା ଦେବୀଙ୍କୁ ତାଙ୍କ ବୋହୂର ଆଚରଣ ବାରମ୍ବାର ସାମ୍ନାକୁ ଆସି ଅସୁବିଧାରେ ପକାଉଥିଲା। ସେ ଚାହୁଁଥିଲେ ଯେ ସେ ଏହି ଦୃଶ୍ୟକୁ ଭୁଲି ଯାଆନ୍ତୁ। କିନ୍ତୁ ସେହି ଦୃଶ୍ୟ ଶକୁନ୍ତଳା ଦେବୀଙ୍କ ହୃଦୟକୁ 100 ଥର ଆଘାତ କଲା। ସେ କାହାକୁ କିଛି କହିଲେ ନାହିଁ। ସେ କେବଳ ଭିତରେ ଭିତରେ କଷ୍ଟ ପାଉଥିଲେ। ଯଦିଓ ତାଙ୍କ ଆଖିରୁ ଲୁହ ଝରିବାକୁ ଲାଗିଥିଲା, ତଥାପି ସେ ସେଗୁଡ଼ିକୁ ପୋଛି ସଫା କରିବାକୁ ଲାଗିଲେ। ନିଦ ମଧ୍ୟ ହରାଇଥିଲେ। ସେ ଜବରଦସ୍ତି ଆଖି ବନ୍ଦ କରି ରାତି ଅଧରେ ଶୋଇପଡ଼ିଲେ। ପରଦିନ ସକାଳୁ ଉଠି ଜଳଖିଆ ଖାଇ ଶକୁନ୍ତଳା ଦେବୀ ଭାବିଲେ, ବୋଧହୁଏ ଆଜି ତାଙ୍କ ପୁଅ, ବୋହୂ ଏବଂ ନାତି ତାଙ୍କୁ ନେବାକୁ ଆସିବେ। ସେ କାହାର ଆସିବାକୁ ଅପେକ୍ଷା କରିଥିଲେ ଏବଂ ଶକୁନ୍ତଳା ଦେବୀ କବାଟ ଆଡ଼କୁ ଚାହିଁ ରହିଥିଲେ ଏବଂ ଦେଖୁ ଦେଖୁ ସନ୍ଧ୍ୟା ସମୟ ମଧ୍ୟ ଆସିଗଲା। ଶକୁନ୍ତଳା ଦେବୀ କବାଟ ଆଡ଼କୁ ଚାହିଁ ରହିଥିଲେ ଏବଂ ତାପରେ କିଛି ଭାବିବାକୁ ଲାଗିଲେ। ବର୍ତ୍ତମାନ ରାତି ସମୟ ହେଲା। ଖାଦ୍ୟ ଖାଇବା ପରେ ସେ ପୁଣି ନିଜ ବିଛଣା ଉପରେ ଶୋଇ ଭାବନାରେ ହଜିଗଲେ। ଯେତେବେଳେ ସେ ସକାଳେ ଉଠିଲେ, ସେ ଭାବୁଥିଲେ, ଆଜି ମୁଁ ମୋ ଘରକୁ ଚାଲିଯିବି। ଏହିପରି 15 ଦିନ ବିତିଗଲା। ସମସ୍ତେ ଏହା ଭାବୁଥିଲେ, ବୁଢ଼ୀ ଚାଲିଗଲା, ଅସୁବିଧା ସମାପ୍ତ ହେଲା। ବୁଢ଼ୀ କୁଆଡ଼େ ଯିବ? ସେ ନିଶ୍ଚୟ ଯାଇ ତାଙ୍କ ଭାଇଙ୍କ ଘରେ ବସିଥିବ। କିଛି ଦିନ ପରେ ସେ ନିଜେ ଫେରି ଆସିବ। ଏବଂ ରହିଲା ଜମି ଏବଂ ସମ୍ପତ୍ତିର କଥା। ସେ ଆମର ମା, ସବୁକିଛି ଆମର ଏବଂ ଆମ ନାମରେ ହୋଇଯିବ। ଅନ୍ୟ ପକ୍ଷରେ ଶକୁନ୍ତଳା ଦେବୀଙ୍କର ଭାଇ ଗୋପାଳ ବାବୁ ତାଙ୍କ ବିଷୟରେ ଚିନ୍ତା କରିବା ଆରମ୍ଭ କଲେ। ଗୋପାଳ ବାବୁ ମଧ୍ୟ ତାଙ୍କ ପତ୍ନୀଙ୍କ ସହ ଏ ବିଷୟରେ କଥା ହୋଇଥିଲେ। ଭାଉଜ ମଧ୍ୟ ଚିନ୍ତା ପ୍ରକଟ କରିବାକୁ ଲାଗିଲେ। ଗୋପାଳ ବାବୁ ଜଣେ ବହୁତ ଭଦ୍ର ବ୍ୟକ୍ତି ଥିଲେ। ଦିନେ ସେ ଶକୁନ୍ତଳା ଦେବୀଙ୍କୁ ପଚାରିଲେ, ଶେଷରେ କଥା କ'ଣ କହ? ଯଦି ତୁ ତୋର ଭାଇକୁ ନ କହିବୁ, ତେବେ ମୁଁ ତୋର ସମସ୍ୟାର ସମାଧାନ କିପରି କରିବି? ମୁଁ ଜାଣେ ତୁ ନିଶ୍ଚିତ ଭାବରେ ଭିତରୁ ତୁ ଶ୍ୱାସରୁଦ୍ଧ ହେଉଛୁ। ଶକୁନ୍ତଳା ଦେବୀ ଭାଇଙ୍କ କାନ୍ଧରେ ମୁଣ୍ଡ ରଖି କାନ୍ଦିବାକୁ ଲାଗିଲେ ଏବଂ ତାଙ୍କୁ ପୂରା କଥା କହିଲେ। ଗୋପାଳ ବାବୁ ତାଙ୍କ ଭଉଣୀକୁ ସାନ୍ତ୍ୱନା ଦେଇ କହିଲେ, ଯେତେବେଳେ ତୋର ଭାଇ ଜୀବିତ ଅଛି, ତେବେ ତୁ ଚିନ୍ତା କାହିଁକି କରୁଛୁ? ଭାଇ ଶକୁନ୍ତଳା ଦେବୀଙ୍କୁ ସାହସ ଦେଇଥିଲେ। ଶକୁନ୍ତଳା ଦେବୀ ତାଙ୍କ ଭାଇଙ୍କ ଘର ଓ ଜମିର ଦଲିଲ ଦେଖାଇଲେ। କିଛି ଦିନ ପରେ ତାଙ୍କ ଭାଇ ଘର ଏବଂ ଜମି ବିକ୍ରୟ ପାଇଁ କାଗଜପତ୍ରର କାର୍ଯ୍ୟ ସମାପ୍ତ କଲେ। ଏକ ବିଲ୍ଡରକୁ ଘର ଏବଂ ଜମି ବିକ୍ରି କରିଦେଲେ, ଯେଉଁଠାରେ ସେ ଏକ ଫ୍ଲାଟ୍ ନିର୍ମାଣ କରିବାକୁ ଯାଉଥିଲେ। ଘର ଓ ଜମି ବିକ୍ରୟରୁ ମିଳିଥିବା ଟଙ୍କାରେ ସେ ଶକୁନ୍ତଳା ଦେବୀଙ୍କ ନାମରେ ତାଙ୍କର ଘର ନିକଟରେ ଏକ ଛୋଟ ଘର କିଣିଦେଲେ। ବାକି ଟଙ୍କାକୁ ଶକୁନ୍ତଳା ଦେବୀଙ୍କ ନାମରେ ଜମା କରିଦେଲେ, ଯାହା ତାଙ୍କ ମୃତ୍ୟୁ ପରେ ନିକଟସ୍ଥ ବୃଦ୍ଧାଶ୍ରମକୁ ଦେଇ ଦିଆଯିବ। ପୁଅ ଓ ବୋହୂକୁ ଘର ଖାଲି କରିବାକୁ କୋର୍ଟ ଦ୍ୱାରା ନୋଟିସ୍ ପଠାଯାଇଥିଲା। ନୋଟିସ୍ ପାଇବା ମାତ୍ରେ ପୁଅ ଓ ବୋହୂଙ୍କ ପାଦ ତଳୁ ମାଟି ଖସିଗଲା। ତାଙ୍କ ମୁହଁର ରଙ୍ଗ ଉଡ଼ିଗଲା। ଦୌଡ଼ି ଦୌଡ଼ି ପୁଅ ଓ ବୋହୂ ତାଙ୍କ ମାଙ୍କ ନିକଟରେ ପହଞ୍ଚି ଶେଷରେ ତାଙ୍କ ପାଦ ତଳେ ପଡ଼ିଗଲେ। ମା, ଦୟାକରି ଆମକୁ କ୍ଷମା କର। ଆମ ସହ ଏପରି କର ନାହିଁ। ଆମେ ଆଉ ସେମିତି ଭୁଲ କରିବୁ ନାହିଁ। ଆସନ୍ତୁ ଆମେ ସମସ୍ତେ ଏକାଠି ରହିବା। ବୋହୂ ମଧ୍ୟ ଶକୁନ୍ତଳା ଦେବୀଙ୍କ ପାଦତଳେ ପଡ଼ି କ୍ଷମା ମାଗିବା ଆରମ୍ଭ କଲେ। ମା, ଦୟାକରି ମୋତେ କ୍ଷମା କର। ମୁଁ ତୁମର ବହୁତ ଭଲ ସେବା କରିବି। ଶକୁନ୍ତଳା ଦେବୀ କହିଲେ, ଏହା ତ ଦିନେଶ ବାବୁ ମୋ ନାମରେ ସବୁକିଛି କରିଦେଇଥିଲେ। ସେଥିପାଇଁ ମୁଁ ଆଜି ଏଠାରେ ଠିଆ ହୋଇଛି। ନଚେତ୍
ତୁମେମାନେ ତ ମୋତେ ଜୀବିତ ଥିବାବେଳେ ମାରି ଦେଇଥିଲ। ଯେତେବେଳେ ତୁମେମାନେ ମୋ କଥା ଶୁଣିଲ ନାହିଁ, ତେବେ ମୁଁ ବର୍ତ୍ତମାନ ତୁମ କଥା କାହିଁକି ଶୁଣିବି? ଜଣେ ମା ତୁମକୁ କ୍ଷମା କରିପାରେ, କିନ୍ତୁ ଜଣେ ବିଧବା ବୃଦ୍ଧ ମହିଳା ତୁମକୁ କ୍ଷମା କରିବ ନାହିଁ। ତୁମେମାନେ ଏତେ ଦୁଃଖ ଓ ଯନ୍ତ୍ରଣା, ଏତେ କ୍ଷତ ମୋତେ ଦେଇଛ ଯେ ଏହି ମହମ ହୃଦୟ ଏକ ପଥରରେ ପରିଗଣିତ ହୋଇଯାଇଛି। ତୁମେମାନେ ଦେଇଥିବା ଯେଉଁ ଯନ୍ତ୍ରଣା ମୁଁ ସହିଛି, ତୁମେ କେବେ ତାହା ପରିଶୋଧ କରିପାରିବ ନାହିଁ। ତେଣୁ ଏହା ହେଉଛି ତୁମର ଦଣ୍ଡ। ବର୍ତ୍ତମାନ ତୁମେ ଯାଇ ଯେକୌଣସି ସ୍ଥାନରେ ରହିପାରିବ। ବର୍ତ୍ତମାନ ମୋତେ ମୋ ଜୀବନ ସୁଖ ଏବଂ ଶାନ୍ତିରେ ବଞ୍ଚିବାକୁ ପଡ଼ିବ। ଏହା କହି ଶକୁନ୍ତଳା ଦେବୀ ତାଙ୍କ ଘରକୁ ଚାଲିଗଲେ। ପୁଅ ଓ ବୋହୂ ଫଟା ମୁହଁରେ ସେଠାରେ ଛିଡ଼ା ହୋଇଥିଲେ। ବନ୍ଧୁଗଣ, ଏହି କାହାଣୀ ବିଷୟରେ ତୁମର ମତାମତ କ'ଣ? ଶକୁନ୍ତଳା ଦେବୀ ଯାହା କଲେ ଠିକ୍ ନା ଭୁଲ, ଆମକୁ ନିଶ୍ଚିତ ଜଣାଇବେ।